ନୋବେଲ ପୁରସ୍କାର ଜିତିବାର ଉତ୍କଣ୍ଠା ସମସ୍ତ ବୈଜ୍ଞାନିକମାନଙ୍କ ମନରେ ଥାଏ। ଆଲଫ୍ରେଡ୍ ନୋବେଲଙ୍କ ନାମରେ, ଯିଏକି ଡିନାମାଇଟ୍ର ଉଦ୍ଭାବକ ଥିଲେ, ତାଙ୍କ ନାଁରେ 1901 ମସିହା ଡିସେମ୍ବର ମାସ 10 ତାରିଖ ସ୍ୱିଡେନର ରାଜଧାନୀ ଷ୍ଟକହୋମଠାରେ ଆରମ୍ଭ ହୋଇଥିଲା ନୋବେଲ ପୁରସ୍କାର ପ୍ରଦାନ, ଯାହାକି ଆଜି ପର୍ଯ୍ୟନ୍ତ ନିରନ୍ତର ଚାଲିଅଛି। ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ମେଡ଼ିସିନ, ଲିଟରେଚର ତଥା ଶାନ୍ତି ପାଇଁ ଏହି ପୁରସ୍କାର ଦିଆଯାଇଥାଏ। ଏହି ପୁରସ୍କାର ଜିତିବା ଏକ ବଡ଼ ଉପଲବ୍ଧି। ତେଣୁ ଏଥିରୁ ଆମ ଭାରତୀୟମାନେ ମଧ୍ୟ ବଞ୍ଚିତ ହୋଇନାହାନ୍ତି। ତେଣୁ ଆଜିର ଆମ ଭିଡ଼ିଓରେ ଜାଣିବା କେଉଁ ଭାରତୀୟମାନେ ନୋବେଲ ପୁରସ୍କାର ପାଇବାରେ ଯୋଗ୍ୟ ହୋଇଛନ୍ତି। ଏହା ପୂର୍ବରୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିଟିକୁ ନିଶ୍ଚିତ ରୂପରେ ଦବାନ୍ତୁ, ଯାହାଫଳରେ ଆପଣ ଆଗାମୀ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ମୁଁ ହେଉଛି ଆପଣଙ୍କର ହୋଷ୍ଟ ଧୀରଜ ଦାସ। ଆଜିର ଭିଡ଼ିଓକୁ ଆରମ୍ଭ କରିବା। ରବୀନ୍ଦ୍ରନାଥ ଟେଗର, ଯାହାକୁ ଆମେ ସମସ୍ତେ ଜାଣିଛୁ, ଯିଏକି ଆମର ଜାତୀୟ ସଙ୍ଗୀତ ଜନଗଣ ମନର ରଚୟିତା। ତା ଛଡ଼ା ସିଏ ହେଉଛନ୍ତି ଭାରତ ତଥା ଏସିଆର ପ୍ରଥମ ବ୍ୟକ୍ତି, ଯିଏକି 1913 ମସିହାରେ ନିଜର ଲେଖା ଗୀତାଞ୍ଜଳି ପାଇଁ ନୋବେଲ ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ ଏବଂ ସିଏ ହେଉଛନ୍ତି ଆମ ଭାରତର ପ୍ରଥମ ବ୍ୟକ୍ତି, ଯିଏକି ନୋବେଲ ପୁରସ୍କାରର ବିଜେତା ଅଟନ୍ତି। ତାଙ୍କ ପରେ ସି ଭି ରମଣ, ଯିଏକି ଜଣେ ବଡ଼ ସାଇଣ୍ଟିଷ୍ଟ, ଯିଏକି ଜଣେ ବଡ଼ ଫିଜିସିଷ୍ଟ। ଫିଜିକ୍ସ କ୍ଷେତ୍ରରେ ତାଙ୍କର ଅତୁଳନୀୟ ଅବଦାନ ଯୋଗୁଁ 1930 ମସିହାରେ ତାଙ୍କୁ ମିଳେ ନୋବେଲ ପୁରସ୍କାର। ଏହି ପୁରସ୍କାର ତାଙ୍କ ଦ୍ୱାରା ଉଦ୍ଭାବନ କରାଯାଇଥିବା ରମଣ ଇଫେକ୍ଟ ଯୋଗୁଁ ତାଙ୍କୁ ମିଳିଥିଲା। ହରଗୋବିନ୍ଦ ଖୁରାନା। ହରଗୋବିନ୍ଦ ଖୁରାନାଙ୍କୁ 1968 ମସିହାରେ ନୋବେଲ ପୁରସ୍କାର ଦିଆଯାଇଥିଲା। ତାଙ୍କର ରୁଚି ଯାହାକି ଥିଲା ଫିଜିଓଲୋଜି ବା ମେଡ଼ିସିନ କ୍ଷେତ୍ରରେ ଅତୁଳନୀୟ ତାଙ୍କର ଯେଉଁ ଅବଦାନ ରହିଥିଲା, ତେଣୁ ତାଙ୍କୁ ନୋବେଲ ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ କରାଯାଇଥିଲା। ଏହାପରେ ଯେଉଁ ଭାରତୀୟ ଆମର ନୋବେଲ ପୁରସ୍କାର ପାଇଥିଲେ, ସିଏ ଶାନ୍ତି ପାଇଁ ନୋବେଲ ପୁରସ୍କାର ପ୍ରାପ୍ତ କରିଥିଲେ, ସିଏ ହେଉଛନ୍ତି ମଦର ଟେରିସା। ମଦର ଟେରିସା ଜଣେ ଜଣାଶୁଣା ମହିଳା, ଯାହାକୁ କି ସାରା ଭାରତରେ ସମସ୍ତେ ଅତି ଆଦରର ସହିତ ଭଲ ପାଇଥାନ୍ତି। 1979 ମସିହାରେ ଶାନ୍ତି ପାଇଁ ତଥା ଗରିବ ଲୋକଙ୍କର ଉତ୍ଥାନ ପାଇଁ କରିଥିବା କାର୍ଯ୍ୟ ଯୋଗୁଁ ତାଙ୍କୁ ନୋବେଲ ପୁରସ୍କାର ମିଳିଥିଲା। ସେହିପରି ସୁବ୍ରମଣ୍ୟମ ଚନ୍ଦ୍ରଶେଖର ମହୋଦୟଙ୍କୁ ଫିଜିକ୍ସ କ୍ଷେତ୍ରରେ ଅତୁଳନୀୟ ଅବଦାନ ଯୋଗୁଁ ନୋବେଲ ପୁରସ୍କାର ଦିଆଯାଇଥିଲା। ସିଏ ମଧ୍ୟ ଜଣେ ଭାରତୀୟ, ଯିଏକି ହ୍ୱାଇଟ୍ ଡ୍ୱାର୍ଫ ନାମକ ଗୋଟିଏ କ୍ଷେତ୍ରରେ, ଫିଜିକ୍ସ କ୍ଷେତ୍ରରେ କାର୍ଯ୍ୟ କରି, ବ୍ଲାକ୍ ହୋଲ୍ ପରି ବଡ଼ ବଡ଼ କାର୍ଯ୍ୟରେ ସମ୍ପୃକ୍ତ ରହି ଏହି ପୁରସ୍କାରକୁ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। ଏହାପରେ ଅମର୍ତ୍ୟ କୁମାର ସେନ ମହୋଦୟ, ଯିଏକି ଇକୋନୋମିକ୍ସ କ୍ଷେତ୍ରରେ ତାଙ୍କର ଯେଉଁ ଅତୁଳନୀୟ ଅବଦାନ ରହିଥିଲା, ତେଣୁ ତାଙ୍କୁ ନୋବେଲ ପୁରସ୍କାର ଦିଆଯାଇଥିଲା। ସିଏ ଆମ ଭାରତବର୍ଷରେ ଜନ୍ମ। 1998 ମସିହାରେ ତାଙ୍କୁ ନୋବେଲ ପୁରସ୍କାର ଦିଆଯାଇଥିଲା। ତାଙ୍କ ଜନ୍ମ ଭାରତର କଲିକତା ସହରରେ ହୋଇଥିଲା ଏବଂ ସେ ଭାରତରତ୍ନ ମଧ୍ୟ ପାଇଥିଲେ। ସେହିପରି ଭି ରାମକ୍ରିଷ୍ଣନ ବା ଭେଙ୍କି ରାମକ୍ରିଷ୍ଣନ, ଭେଙ୍କଟେଶ୍ୱର ରାମକ୍ରିଷ୍ଣନ ନାମକ ଜଣେ ସାଇଣ୍ଟିଷ୍ଟ, ଯିଏକି କେମିଷ୍ଟ୍ରି କ୍ଷେତ୍ରରେ ତାଙ୍କର ଅତୁଳନୀୟ ଅବଦାନ ଯୋଗୁଁ 2009 ମସିହାରେ ତାଙ୍କୁ ନୋବେଲ ପୁରସ୍କାର ଦିଆଯାଇଥିଲା। ରିବଜମ୍ ନାମକ କାର୍ଯ୍ୟରେ ତାଙ୍କର ଉପଲବ୍ଧି ଯୋଗୁଁ ତାଙ୍କୁ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। କୈଳାସ ସତ୍ୟାର୍ଥୀ, ଯିଏକି ସମାଜର ଉତ୍ଥାନ ପାଇଁ ସବୁବେଳେ କାର୍ଯ୍ୟ କରିଥାନ୍ତି ଏବଂ ଛୋଟ ପିଲାମାନଙ୍କର, ବାଳ ଶ୍ରମିକମାନଙ୍କର ଉତ୍ଥାନ ପାଇଁ ସେ ସବୁବେଳେ କାମ କରିଥିଲେ। ବଚପନ ବଚାଓ ଆନ୍ଦୋଳନ ଭଳିଆ ଗୋଟିଏ ବଡ଼ ସଂସ୍ଥାର ସିଏ ମଧ୍ୟ ପ୍ରତିଷ୍ଠାତା। ତେଣୁ ତାଙ୍କୁ 2014 ମସିହାରେ ତାଙ୍କର କାର୍ଯ୍ୟ ଯୋଗୁଁ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। କୈଳାସ ସତ୍ୟାର୍ଥୀଜୀଙ୍କର ଭଲ କାମ ଯୋଗୁଁ 90,000 ଛୋଟ ଛୋଟ ପିଲାମାନଙ୍କୁ ଆଜି ଭଲ ସ୍ଥାନରେ ପହଞ୍ଚାଇବାରେ ସିଏ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ସେହିପରି ଆମେ ଯଦି ଦେଖିବା ଅଭିଜିତ ବାନାର୍ଜୀ, ଯିଏକି ଆମ ଭାରତୀୟ ଭାବରେ ସବୁଠାରୁ ଶେଷରେ 2019 ମସିହାରେ ନୋବେଲ ପୁରସ୍କାର ପ୍ରାପ୍ତ କରିଛନ୍ତି, ସେ ମଧ୍ୟ ଇକୋନୋମିକ୍ସ ପାଇଁ ତାଙ୍କର ଅତୁଳନୀୟ ଅବଦାନ ଯୋଗୁଁ ନୋବେଲ ପୁରସ୍କାର ପାଇବାରେ ସିଏ ଯୋଗ୍ୟ ବିବେଚିତ ହୋଇଥିଲେ। ତେଣୁ ଇଏ ଥିଲେ କିଛି ଭାରତୀୟ ଯେଉଁମାନେ ନୋବେଲ ପୁରସ୍କାର ଭଳି ଗୋଟେ ସମ୍ମାନଜନକ ପୁରସ୍କାର ପାଇ ଭାରତବର୍ଷର ନାଁ ସାରା ଦୁନିଆରେ ଉପରକୁ ରଖିଛନ୍ତି। ତେଣୁ ଆମ ଭିଡ଼ିଓ ଯଦି ଭଲ ଲାଗିଥିବ, ଦୟାକରି ଆମକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ ଏବଂ ଆଗାମୀ ଭିଡ଼ିଓ ମଧ୍ୟ ଦେଖନ୍ତୁ। Thanks for watching our videos.